Hello everyone, welcome to my new long video. ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା ଆଉ ଏଇ ପୂଜା ଅବସରରେ ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓଟେ ସେୟାର କରିବି। ତ ଆମେ ସବୁ ସଜବାଜ ହୋଇ ବାହାରି ପଡ଼ିଲୁ ଆମ ବିମାନ ଟେମ୍ପୋରେ ମାଙ୍କୁ ଦର୍ଶନ କରିବା ପାଇଁ। ଦେନ୍ ଆମେ ଆସି ପହଞ୍ଚିଗଲୁ ମାଙ୍କ ପୂଜା ପେଣ୍ଡାଲରେ। ଆପଣମାନେ ଜାଣିଛନ୍ତି ଏଇଟା କେଉଁ ଜାଗା? ଯଦି ଜାଣିଛନ୍ତି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ପୂଜା ପାଇଁ ଆମେ କିଛି ଫଳ କିଣି ଦେଇଥିଲୁ। ଫଳ କିଣି ସାରିବା ପରେ ଆମେ ସେଠାରେ ପଦ୍ମ ଫୁଲ କିଣିଥିଲୁ। ଆଚ୍ଛା, ଆମ ଏପଟେ ପଦ୍ମ ଫୁଲ ଗୋଟାକ 20 ଟଙ୍କା। ଆପଣମାନଙ୍କ ସାଇଡ଼ରେ କେତେ ଟଙ୍କା ନିହାତି କମେଣ୍ଟ କରି ଜଣାଇବେ। ମାଙ୍କ ପାଖକୁ ଯାଇଛୁ ଯେତେବେଳେ ମାଙ୍କୁ ପଦ୍ମ ଫୁଲଟିଏ ନ ଦେବ କେମିତି? ସେ 20 ଟଙ୍କା ହେଉ ପଛେ ଯେତେ ଟଙ୍କା ହେଉ ମାଙ୍କୁ ପଦ୍ମ ଫୁଲଟିଏ ଆମେ ଦେବୁ। ତାପରେ ଆମେ ଆସି ପହଞ୍ଚିଯାଇଥିଲୁ ମାଙ୍କ ପାଖରେ। ଆଉ ଅପା ଆମର ଏଠି ଧୂପ ଦୀପ ସବୁ ଦେଇ ଦେଇଥିଲେ। ପୂଜା ପେଣ୍ଡାଲ ପାଖରେ ବହୁତ ହିଁ ଭିଡ଼ ଥିଲା ମାଙ୍କୁ ଦର୍ଶନ କରିବା ପାଇଁ। ବହୁତ ଲୋକ ଆସୁଛନ୍ତି ଦୂର ଦୂରରୁ। ତାପରେ ଆମେ ଚାଲି ଯାଇଥିଲୁ ଡଲା ଦେବା ପାଇଁ। ଡଲା ଦେଇସାରି ପହଞ୍ଚିଗଲୁ ସଂକଳ୍ପ କରିବା ପାଇଁ। ସଂକଳ୍ପରେ ନନା ଆମର ନାମ ଗୋତ୍ର ପରିବାରର ସମସ୍ତଙ୍କ ନାମ ପଚାରି ସଂକଳ୍ପ କରିଦେଇଥିଲେ। ନନାଙ୍କର ପୂଜା ବହୁତ ହିଁ ଭଲ ଥିଲା। ବହୁତ ସମୟ ଧରି ସେ ସଂକଳ୍ପ, ଆପଣମାନେ ଜାଣିଛନ୍ତି ଯଦି ସଂକଳ୍ପଟି ପୂଜାରେ ଭଲ ହେଇଥିବ ତାହେଲେ ପୂଜାଟି ଭଲ ହେଇଥାଏ। ପ୍ରତ୍ୟେକ ନନା ମାନେ ସଂକଳ୍ପକୁ ବହୁତ ହିଁ ଭଲ ଭାବରେ କରୁଥିଲେ। ଆମେ ଯେତେବେଳେ ସାନ ଥିଲେ ନା, ଏମିତି ଆମେ ମାଙ୍କ ସାଙ୍ଗରେ ପୂଜା କରିବା ପାଇଁ ଯାଉ। ଆଉ ମା ସଂକଳ୍ପ କରୁଥାନ୍ତି, ଆମେ ମଧ୍ୟ ତାଙ୍କ ପାଖରେ ବସି ଠିଆ ହେଇ ଦେଖିଥାନ୍ତୁ। କିନ୍ତୁ ଏବେ ସମୟ ଆସିଯାଇଛି। କିନ୍ତୁ ଏବେ କ'ଣ ହେଉଛି ନା, ଆମେ ସଂକଳ୍ପ କରୁଛୁ ଆଉ ଆମ ଛୁଆମାନେ ଆମ ପାଖରେ ଛିଡ଼ା ହେଉଛନ୍ତି। ସତରେ ସେଦିନ ଗୁଡ଼ିକ କେତେ ସୁନ୍ଦର ଥିଲା। କେଉଁମାନେ ସେଇ ଦିନ ଗୁଡ଼ିକୁ ମିସ୍ କରୁଛନ୍ତି ନିହାତି ଜଣାଇବେ। ସଂକଳ୍ପ କରିସାରିଲା ପରେ ଆମେ ନନାଙ୍କୁ ବିଦାକି ଦେଇଥିଲୁ ଆଉ ତାଙ୍କୁ ନମସ୍କାର କରି ଆସି ଦେଇଥିଲୁ। ପୁଷ୍ପାଞ୍ଜଳି ଦେବା ପାଇଁ ମାଙ୍କ ପାଖରେ ପ୍ରବଳ ଭିଡ଼ ଥିଲା। ସେ ଭିଡ଼ ମଧ୍ୟରେ ଆମେ ମଧ୍ୟ ପୁଷ୍ପାଞ୍ଜଳି ଦେଇ ଆସିଥିଲୁ ଠାକୁରଙ୍କୁ। ଆଉ ମାଙ୍କର ସାଜସଜ୍ଜା ସତେ ଯେପରି ଧରା ପୃଷ୍ଠକୁ ସେ ଓହ୍ଲାଇ ଆସିଛନ୍ତି। ଏତେ ସୁନ୍ଦର ଭାବରେ ମାଙ୍କୁ ସଜା ହୋଇଛି। ବହୁତ ସୁନ୍ଦର ଭାବରେ ସଜାଇଛି। ନନାମାନେ ମଧ୍ୟ ବହୁତ ଭଲ ଭାବରେ ସେଠାରେ ପୂଜା କରୁଛନ୍ତି। ତାପରେ ଆମ ବାପା ଆମକୁ ସରବତ ଦେଇଥିଲେ। ବାପା ଆମ ମନ କଥା ଜାଣିପାରିଥିଲେ, ସେଥିପାଇଁ ସମସ୍ତଙ୍କୁ ଆଣି ଥଣ୍ଡା ସରବତ ଦେଇ ଦେଇଥିଲେ ଆଉ ଆମେମାନେ ପିଇ ଦେଇଥିଲୁ। ଆଉ ମୋ ଝିଅ ତ ସେ ସରବତ ପିଇବା ପାଇଁ ଛଡ଼ଉଛି ସମସ୍ତଙ୍କ ପାଖରୁ। ତାପରେ ଆମ ମାମୁନ ମଧ୍ୟ ସରବତ ପିଇ ଦେଇଥିଲା। ମୋ ବାପା ମନା କରୁଛନ୍ତି ଆମ ଛୁଆକୁ ଯେ ଆଉ ତ ପିଏନି, ଏସିଡ୍ ହେଇଯିବ। ତାପରେ ମୋ ସ୍କୁଲ ବେଳର ସାଙ୍ଗ ରୂପା ଦେଖା ହେଇଯାଇଥିଲା। ତା ସହିତ ତାପରେ ତାକୁ ମୁଁ ତାର ହାଲଚାଲ କେମିତି ପଚାରିଦେଲି, ଆଉ ତା ହଜବେଣ୍ଡ ଆସିଛନ୍ତି ନା ନାହିଁ ସେସବୁ ପଚାରିଦେଲି। ଏମିତି କଥା ହେଉଥିଲି। ଆଉ ଏଇ ଭିତରେ ମୁଁ ତାକୁ କ'ଣ କହିଥିବି ଆପଣମାନେ ଗେସ୍ କରନ୍ତୁ। ମୁଁ ତାକୁ କହୁଥିଲି ଆଜି ମୋର ଲଙ୍ଗ୍ ଭିଡ଼ିଓ ଆସିବ ଆଉ ତୁ ନିହାତି ଲାଇକ୍ଟେ କରିବୁ। ସାଙ୍ଗ ପରା, ତାକୁ ଟିକେ ଧମକେଇ ଦେବି ନା। ଆଉ ଏଇ ଭିତରେ ଆମ ଛୁଆର ଯେଉଁ ହରକତ ଆପଣ ବିଶ୍ୱାସ କରିପାରିବେନି। ଠିକ୍ ଏହି ସମୟରେ ଜଣେ ଭଉଣୀ ଆସି ଆମ ସାଇଡ଼ରେ ଠିଆ ହେଇଥିଲେ ଆଉ ଆମ ଛୁଆ ତାକୁ ଟାଣି ସାରିଲାନି ତା ଚୁଟିକୁ। ଏତେ ବଦମାସ ଦୁଷ୍ଟ ଭାବି ପାରିବେନି। ଏଇଭଳି ଭାବରେ ଆମର ଆଜି ପୂଜାଟି ହେଇଥିଲା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ମା।